ସୋ ଆପଣମାନେ ଯେଉଁ ଦେଖିପାରୁଛନ୍ତି ମାଛ ଫିସ୍କୁ। ପୁରା ମାଛ ୱାଓ। ହେଇଛି, ଫ୍ରେଶ ମାଛ। ଆଉ ଏଇଟା ଏକ ଆମେ ପ୍ରାର୍ଥନାକୁ ଯାଇଥିଲୁ ଗୋଟିଏ ପରିବାରକୁ, ଆଉ ସେଇ ଜାଗାରେ ଆମକୁ ଖାଇବା ପାଇଁ ସବୁ ବି ତିଆରି କରିଥିଲେ, ଖାଇବା ମାନେ ଖାଇବା ପ୍ରସ୍ତୁତ କରିଥିଲେ। ତ ସେ ଜାଗାରେ ପ୍ରାର୍ଥନା ଯେତେବେଳେ ହେଲା, ପ୍ରାର୍ଥନା ସରିଲା ପରେ ଆମେ ଖାଇକି ଆସିଲୁ। ଆଉ ସେ ଜାଗାରେ ରୋଷେଇବାସ କରିଥିଲେ, ତ ବହୁତ ଖୁସି ଲାଗିଲା। ଡିସେମ୍ବର ଆରମ୍ଭ ହେଇଗଲାଣି, ଡିସେମ୍ବର ମାସରେ ଭୋଜି ଖାଇବା। ଆପଣମାନେ ଦେଖିପାରୁଥିବେ, ପୁରା ଭାତ, ମାଛ, ଚିକେନ, ଡାଲି ସବୁ ବିଷୟ ପୁରା ରେଡ଼ି ହେଇଯାଇଛି। ଆଉ ଖାଇବା ବି ଆମେ ବସିଗଲୁଣି, କାହିଁକି ନା ବହୁତ ସମୟ ଅପେକ୍ଷା କଲୁ। ଆଉ ଖାଇବା ପୁରା ରେଡ଼ି, ମୁଁ ବି ବସିଯାଇଛି। ତ ଗୋଟିଏ ପରିବାରରେ ଖାଇବା ପ୍ରସ୍ତୁତ କରିଥିଲେ। ଆଉ ନୂଆ ନୂଆ ବର୍ଷକୁ ଆମେ ଅପେକ୍ଷା କରିଛୁ। ନୂଆ ବର୍ଷରେ ତ ପୁରା ଧୁମଧାମ ହେବ, କାହିଁକି ନା ନୂଆ ବର୍ଷ ତ ସମସ୍ତେ ମାନିବା ହିଁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଯୀଶୁ ମରାଙ୍ଗ। ଜିସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ସୋ ସମସ୍ତଙ୍କୁ ମେନି ମେନି thanks. ଓ କାହିଁକି ନା 1K subscriber already complete, monetize on ହେଇଯାଇଛି। ମୁଁ ବହୁତ ଧନ୍ୟବାଦ ଦିଏ ଆପଣମାନଙ୍କୁ ଯେ ମୋତେ ଏତେ ସପୋର୍ଟ ଦେଇଛନ୍ତି ଏତେ ମାତ୍ରାରେ। ଆହୁରି ଆଗକୁ ମଧ୍ୟ ସପୋର୍ଟ ଦିଅନ୍ତୁ, ଆଉ ପ୍ରଭୁଙ୍କ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ କହିପାରିବି। ସୋ ମୋତେ ବହୁତ ଖୁସି ଲାଗୁଛି। ଆଉ 7 ଦିନ ଭିତରେ ମୋର ସବୁ ସବସ୍କ୍ରାଇବର ଏବଂ ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ମନିଟାଇଜ୍ ଅନ୍ ହେଇଯାଇଛି। ବହୁତ ଖୁସି ଅଟେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯାକୁବ 4:8ରେ ଲେଖା ହେଇଛି, "ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ।" ଯେତେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନିକଟବର୍ତ୍ତୀ ଯେଉଁମାନେ ହୁଅନ୍ତି, ପ୍ରଭୁ ସେମାନଙ୍କର ନିକଟବର୍ତ୍ତୀ ହେବେ। ଯେପରି ଲତା ସହିତ ଶାଖା ଯେପରି ଲାଗିକି ରୁହେ, ସେପରି ଆମ୍ଭେମାନେ ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ସେତେ ଆମେ ପ୍ରଚୁର ଫଳ ଫଳିବା। କାହିଁକି ନା ଯେଉଁ କେଉଁମାନେ ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁଙ୍କ ନିକଟବର୍ତ୍ତୀ ଯାଆନ୍ତି କେଉଁମାନେ? ଯେଉଁମାନେ କି ସେମାନଙ୍କର ଜୀବନର ଗୋଟେ ଲକ୍ଷ୍ୟ ରଖିଥାନ୍ତି ଯେ ପରିତ୍ରାଣ, ଅନନ୍ତ ଜୀବର ଅଧିକାର ହେବା ନିମନ୍ତେ ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି। ଆଉ ଈଶ୍ୱରଙ୍କ ବାକ୍ୟରେ କୁହେ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଯଦି ଆପଣମାନେ ନିକଟବର୍ତ୍ତୀ ହେଉଛନ୍ତି ପ୍ରଭୁଙ୍କର ପ୍ରାର୍ଥନାରେ, ପ୍ରଭୁଙ୍କ ବାକ୍ୟକୁ ନେଇକି, ଆଉ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଉଛନ୍ତି, ତେବେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଆଉ ତୁମମାନଙ୍କ ହସ୍ତ ଶୁଚି କର, ତୁମମାନଙ୍କର ହସ୍ତ ଆତ୍ମାକୁ ଶୁଚି କର। ହସ୍ତ ଆତ୍ମାକୁ କ'ଣ କର? ଶୁଚି କର। ପୁଣି ହେ ଦିମନା ମାନେ, ଯେଉଁମାନେ ସମସ୍ତ ଗତିରେ ଦିମନା ହୁଅନ୍ତି, ଅସ୍ଥିର ଅସ୍ଥିରତା ରୁହନ୍ତି, ଦିମନା ହୁଅନ୍ତି ଗତିରେ, ସମସ୍ତ ଗତିରେ ଅସ୍ଥିରତା। ତ ଆମମାନଙ୍କ ଜୀବନରେ ଦିମନା ହେବା ନାହିଁ। ତୁମମାନଙ୍କ ହୃଦୟ ଶୁଦ୍ଧ କର। ହୃଦୟକୁ କ'ଣ କରିବା? ଶୁଚି ରଖିବା ପ୍ରଭୁଙ୍କ ନିମନ୍ତେ। ଆମେ ପ୍ରଭୁଙ୍କ ନିମନ୍ତେ ଶୁଚି ପବିତ୍ରତା ଜୀବନ କାଟିବା। ଯେତେ ଆଜି ବି ଆଜିର ଦିନରେ ଯେତେ ଲୋକମାନେ ଡିସେମ୍ବରକୁ ନେଇକି ଅନେକ ଲୋକମାନେ ପ୍ରସ୍ତୁତ ହେଉଛନ୍ତି, ରେଡ଼ି ହେଉଛନ୍ତି, ସାଜବାଜା କରୁଛନ୍ତି, ଆଉ ବିଶେଷ ମୁଁ କହିବି ଏହା ଯେ ପ୍ରଥମେ ଆପଣମାନଙ୍କର ଜୀବନକୁ ସଜାଡ଼ନ୍ତୁ। ଅନେକ ଲୋକମାନେ ଅନେକ ବିଷୟ ସଜାଡ଼ିବା ପାଇଁ, ଖୁସି ମନାଇବା ପାଇଁ ଏବେ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଏତିକି କହିବି ଯେ ପ୍ରଥମେ ଆପଣମାନଙ୍କର ଜୀବନକୁ ସଜାଡ଼ନ୍ତୁ, ଆପଣମାନଙ୍କର ଜୀବନକୁ ସଜାଡ଼ନ୍ତୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ସୋ ଏତିକି କହି ମୁଁ ଆପଣମାନଙ୍କୁ ଉତ୍ସାହ ଦିଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଯୀଶୁ।